ଖୋଲିଗଲା ମର୍ଡର ମିଷ୍ଟ୍ରି। 2 ଦିନ ତଳେ ଝାରସୁଗୁଡ଼ାରେ ହୋଇଥିବା ବିଭତ୍ସ ହତ୍ୟାକାଣ୍ଡର ଖୋଲିଗଲା ମର୍ଡର ମିଷ୍ଟ୍ରି। ସାଙ୍ଗ ହିଁ ସାଜିଲା ହତ୍ୟାକାରୀ। ହତ୍ୟା କଲା ନିଜର ବନ୍ଧୁକୁ କେବଳ କିଛିଟା ଟଙ୍କା ପାଇ। 2 ଦିନ ତଳେ ହୋଟେଲ ବିଷ୍ଣୁ ପ୍ୟାଲେସ ପଛପଟ ଗଳିରେ ହୋଇଥିବା ବିଭତ୍ସ ହତ୍ୟାର ଖୋଲତାଡ଼ କରି 2 ଦିନ ଭିତରେ ଝାରସୁଗୁଡ଼ା ପୁଲିସ କରିଛି ଏହାର ପର୍ଦ୍ଦାଫାଶ। ସାଙ୍ଗ ହିଁ ସାଜିଲା ହତ୍ୟାକାରୀ। କିଛି ଟଙ୍କା ପାଇଁ ସାଙ୍ଗ ସାଜିଲା ହତ୍ୟାକାରୀ। ନିଜର ବିବାହ ସମୟରେ ଆଣି ଖର୍ଚ୍ଚ କରିଥିବା ଟଙ୍କା ଶୋଝି ନପାରି ମାନସିକ ଅଶାନ୍ତିରେ ଥିଲା ଦିଲ୍ଲୀପ ସାହା। ଦିଲ୍ଲୀପ ସାହା ହେଉଛି ବିପିନ ସାହାର ବନ୍ଧୁ, ଯିଏକି ମୃତ ବିପିନ ସାହାର ବନ୍ଧୁ ଦିଲ୍ଲୀପ ସାହା। ହତ୍ୟାକାରୀ ହେଉଛି ଜଣେ ଉଚ୍ଚଶିକ୍ଷିତ ଯୁବକ। ରୋଜଗାର ଅଭାବ, ଆର୍ଥିକ ଅନଟନ ହିଁ ତାକୁ ସଜେଇଲା ହତ୍ୟାକାରୀ। ଶେଷରେ ଏବେ ଗଲା ଜେଲ୍। ଏଠାରେ ପ୍ରଶ୍ନ ଉଠୁଛି କି ଆର୍ଥିକ ବୋଝ, ଠିକ୍ ସମୟରେ ସ୍ତ୍ରୀ ତାକୁ ଛାଡ଼ି ଚାଲିଗଲା କାରଣ ଏହା ପାଖେ ଧନ ନାହିଁ ବୋଲି। ପିଲାର କୌଣସି ଏମିତି ଆଗରୁ ଟ୍ରାକ୍ ରେକର୍ଡ ବି ନାହିଁ, ତାମାନେ ଆର୍ଥିକ ବୋଝ ହିଁ ତାକୁ ସଜେଇଲା ହତ୍ୟାକାରୀ।